ଆଉ ଘରର ଅବସ୍ଥା କ'ଣ ହେଇଛି ସବୁ। ମୁଁ ଭାବୁଛି ଟିକେ ସଜେଇ ଦେବି ଘରଟା, କାହିଁକି ନା ଭାଉଜମାନେ ନାହାନ୍ତି ତ ଟିକେ ଝାଡ଼ୁ ମାରିଦେବି, ଝାଡ଼ୁ ଏକ ମାରିଦେବି। ଭାଉଜମାନେ ଆସିଲା ବେଳକୁ ଘର ପୁରା ସଫା କରିଦେବି, ରୋଷେଇ ମୋଷେଇ ସାରିଦେବି। ଟାଇମ୍ ହେଇଗଲାଣି 3ଟା ହେଇଗଲାଣି, ତ ମୋତେ ଜଲ୍ଦି ଜଲ୍ଦି କାମ ସାରିବା ପାଇଁ ପଡ଼ିବ। ଆଗେ ଏଗୁଡ଼ାକୁ ସଫା କରିଦିଏ, ଦେଇକି ବେଲା ବାସନ ଧୋଇବି। ପୁଅ ଝାଡ଼ୁ ମାରତେ ଲାଗିଲାଣି। ମୋ ପୁଅ ସବୁ କାମରେ ମୋତେ ହେଲ୍ପ କରିଦେବ। ଦେଖ, ସେ ଆଜି ତା ଆଈ ଗୋଟେ ନୂଆ ଝାଡ଼ୁ ବନେଇଥିଲେ, ଖାଲି ବାନ୍ଧିକି ରଖିଥିଲେ, ସେ ସେଇଟାକୁ ଝାଡ଼ୁ ମାରିଥିଲେ, ସବୁ ଦେଇ ଖୋଲି ଯାଇଛି। ଓହୋ, ସେଇଟା ବନ୍ଧା ହେଇନାହିଁ ବାବା ଭଲସେ, ସେଇଥିପାଇଁ ଖୋଲି ଯାଉଛୁ। ଆଡ଼କୁ ବିଲରୁ ନେଇ ଆସିଛନ୍ତି ନିମ, ଏ ହେଉଛି ନିମ ପିତା। ଖାଇଛ କେବେ ତମେମାନେ? ନିମର ଏଇଟା ହେଉଛି ପତ୍ର ନୁହେଁ, ଏଇଟା ହେଉଛି ଫୁଲ, ଖିଆ ହେବ ଫୁଲ, ନିମ ଫୁଲ ଖିଆ। ନା ନାଡ଼ି ସାଙ୍ଗରେ ରନ୍ଧା ହେବ ଆମର ଆଜି। କେତେ ବଢ଼ିଆ ମେଞ୍ଚିଆ କରିଦେବା। ତମର ଖାଅ ନା? ନିମ ପିତା ଏତିକି ରୁଞ୍ଚି ତାକୁ ମା ଏବେ ଗ୍ରାଇଣ୍ଡର କରିବେ, ଆଉ ମୋ ଭାତ ବସାଇବା ପାଇଁ ଯିବି। ପିତାକୁ ଗ୍ରାଇଣ୍ଡର କରିଦେଲେ, ଆଉ ଏ ଭାଗ କରିଦେଇଛନ୍ତି, ଯେଉଁଥିପାଇଁ ଏଇଗୁଡ଼ାକୁ ଆଜି ରାନ୍ଧିବା, ଆଉ ଏଗୁଡ଼ାକୁ କାଲି ପାଇଁ। ମୋର ଭାତ ବସିଛି ଚୁଲିରେ, ଭାତ ହେଇନାହିଁ। ଆମର ଆଜି ଦିନ ସାରା ତରକାରୀ କ'ଣ ରାନ୍ଧିବା ସିଲେକ୍ଟ କରିକା ଏବେ ଟାଇମ୍ ହେଇଗଲାଣି 6ଟା 7ଟା ହେଇଗଲାଣି। ଶେଷରେ ଆମେ ସିଲେକ୍ଟ କଲୁ ନିମ ପିତା ଆଉ ନାଡ଼ି ତରକାରୀ ହେବ। ଡାଲି ମୁଁ ଭାବିଛି, ମୋ ଘର ଡାଲି ଥିଲା, ମୁଁ ଭାବିଲି ଏଇଠି ଡାଲି ଅଛି, ଆଉ ଡାଲି ନାହିଁ, ସେଥିପାଇଁ ପଖାଳ କରିଦେଇଛେ। ପଖାଳ ଆଉ ନିମ ପିତା, ସଜନା ନାଡ଼ି ଖିଆ ହେବା। ଆଉ ଫୁକୁଲୁ ପାଇଁ ଆଳୁ ସିଝା ହେଇଛି, ଚଟଣି କରାହେବ। ମୁଁ ଭାତ ବସେଇଦେଲି, ଆଉ ମା ଏବେ ତରକାରୀ ବସାଉଛନ୍ତି, ତରକାରୀ କରିବେ। ଆଉ ସେଟା କ'ଣ ଧରିଛୁ? ମା ଏବେ ରୋଷେଇ କରୁଛନ୍ତି। ହେଉଛି ସଜନା ନାଡ଼ି ପକେଇଲେ। ତରକାରୀ ହେଇଯାଉ, ତରକାରୀ ହେଲେ ଦେଖେଇବା। ଫାଇନାଲି ତରକାରୀ ହେଇଗଲାଣି। ଆଜି ମା ତରକାରୀ କଲେ, ନାଡ଼ି ଆଉ ନିମ ପିତା ହେଇଯାଇଛି। ରାତିରେ ନିମ ପିତା ଖାଆନ୍ତିନି କୁହନ୍ତି, ଏଇଟା ଆମେ ବି ଜାଣିଛୁ,
କିଛି ତରକାରୀ ନାହିଁ ସେଥିପାଇଁ ନାଡ଼ି ଆଉ ନିମ ପିତା କରିଦେଲୁ ଆଉ। ଆଇ ସାଙ୍ଗର ଦୋକାନ ଯାଇଥିଲେ କେତେ ଗୁଡେ ଜିନିଷ ଆଣିଦେଇଛି ଦେଖ ଆମର ନାସ୍ତା ଆଣିଦେଇଛି ଚିନ୍ତା ଆଉ ଡାଲି ଆଣିଦେଇଛି ଚିନ୍ତା ଆଉ ଲୁଣ ଗୁଟା ଆଣିଛି ଆଉ ଗୋଟେ ନାସ୍ତା ଆଣିଛି। ସେମିତି କହିବୁ ୟୁଟ୍ୟୁବ୍ ଚ୍ୟାନେଲ୍